ମୁଁ ଖୁସିର ତ ଘୋଷଣା କରିବାକୁ ଯାଉଛି ଯେ ରାଜ୍ୟ ସରକାର ମିଶନ ଶକ୍ତିର ମାଆମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ 0 ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ। ମୋର ବିଶ୍ୱାସ ଆମର ମିଶନ ଶକ୍ତି ମା'ମାନଙ୍କୁ ସଫଳ ଉଦ୍ୟୋଗୀ ଭାବରେ ଗଢ଼ିବା ସହ ରାଜ୍ୟର ଆର୍ଥିକ ଉନ୍ନତିରେ ସହାୟକ ହେବେ। ବନ୍ଦେ ଉତ୍କଳ ଜନନୀ।